भाई ମୁଁ ତୁମକୁ ଏକ ସତ କଥା କହିଦେବାକୁ ଚାହେଁ ଯେ ମୁଁ କ୍ୟାମେରା ସାମ୍ନାରେ ଭଲସେ କଥା କହିପାରେନି। କ୍ୟାମେରା ସାମ୍ନାରେ ମୋର କନଫିଡେନ୍ସ ଏତେ ଆସେନି। ଭାଇ ଏ ଜୀବନରେ କ'ଣ ଅଛି କହିଲେ? ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ଦୟା କର ଭାଇ, ଆଉ ସମସ୍ତଙ୍କୁ ସାହାଯ୍ୟ କର। ଯେଉଁଠାରେ ବି ଆପଣମାନେ ଗରିବ ଲୋକକୁ ଦେଖୁଛନ୍ତି ଭାଇ, ଅସହାୟ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବାକୁ ଚେଷ୍ଟା କର। ଅଧିକ ନହେଲେ ବି ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ହେଉଛି ତାଙ୍କୁ ସାହାଯ୍ୟ କର। ଲିଫ୍ଟ ଦେଇଦିଅ, ପାଣି ଟିକେ ଦେଇଦିଅ ଭାଇ, ବିସ୍କୁଟ୍ ଯୋଡ଼େ ଦେଇଦିଅ, ମାନେ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେମାନଙ୍କୁ ତୁମେ ସାହାଯ୍ୟ କର। ଦେଖିବ ଧୀରେ ଧୀରେ ତାଙ୍କୁ ବି ବହୁତ ଶାନ୍ତି ମିଳିବ, ଆପଣଙ୍କୁ ବି ବହୁତ ମଜା ଲାଗିବ। ଧୀରେ ଧୀରେ ଏଇସବୁ କାମ ଆପଣଙ୍କୁ ନା ବହୁତ ଶାନ୍ତି ଦେବ। ଆଉ ପରେ ଧୀରେ ଧୀରେ ଆପଣଙ୍କୁ ଏଇସବୁ ଜିନିଷର ଆଦତ ପଡ଼ିଯିବ, ଆପଣ ଅଭ୍ୟାସରେ ପଡ଼ିଯିବେ। ଜଣେ ଗରିବକୁ ଦେଖିଲେ ଆପଣ ଆଉ ରହିପାରିବେନି ସାହାଯ୍ୟ ନ କରିକି। ଯେତେବେଳେ ଆପଣ ଧୀରେ ଧୀରେ ସାହାଯ୍ୟ କରିବେ ଗରିବମାନଙ୍କୁ, ଅସହାୟ ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଯେତେବେଳେ ଆପଣ ସାହାଯ୍ୟ କରିବା ଆରମ୍ଭ କରିବେ, ଦେଖିବେ ପରେ ଧୀରେ ଧୀରେ ଆପଣ ସେସବୁ କାର୍ଯ୍ୟରେ ଅଭ୍ୟସ୍ତ ହୋଇଯିବେ। ତାଙ୍କୁ ସାହାଯ୍ୟ ନ କରିଲେ ଆପଣଙ୍କୁ ଭଲ ଲାଗିବନି, ଠିକ୍ରେ ନିଦ ବି ଆସିବନି। ଆଉ ଦେଖିବେ ସେଥିରେ ଆପଣଙ୍କୁ ବହୁତ ମଜା ଲାଗିବ, ବହୁତ ଆନନ୍ଦ ଲାଗିବ, ଯେମିତି ନ ଖାଇଥିଲେ ବି ଆପଣଙ୍କୁ ପେଟ ପୁରିଥିଲା ଭଳି ଲାଗିବ। ଭାଇ ତେଣୁକରି ରିକ୍ୱେଷ୍ଟ କରୁଛି, ଆପଣ ଯେତିକି ବି ଇନକମ୍ କରୁଛନ୍ତି ଭାଇ, ଯେଉଁଭଳି ସ୍ଥାନରେ ବି ଅଛନ୍ତି, ଚେଷ୍ଟା କରନ୍ତୁ ଟିକେ ଟାଇମ୍ ବାହାର କରିକି ଗରିବମାନଙ୍କୁ ଭାଇ, ଅସହାୟ ଲୋକମାନଙ୍କୁ ଟିକେ ସାହାଯ୍ୟ କର। ଭାଇ ମୁଁ ତୁମକୁ ଏକ ସତ କଥା କହିଦେବାକୁ ଚାହେଁ ଯେ ମୁଁ କ୍ୟାମେରା ସାମ୍ନାରେ ଭଲସେ କଥା କହିପାରେନି। କ୍ୟାମେରା ସାମ୍ନାରେ ମୋର କନଫିଡେନ୍ସ ଏତେ ଆସେନି, ବା କ୍ୟାମେରା ସାମ୍ନାରେ ମୋର ଭଲ କଥା କହିବାର ଅଭ୍ୟାସ ନାହିଁ। ତେଣୁକରି ଭାଇ ମୋତେ ସପୋର୍ଟ କର, ଆଉ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋର କନଫିଡେନ୍ସ ଆଗକୁ ବଢ଼ିବ। ଆଉ ମୋ ମନରେ ଯାହା ବି କଥା ଆସୁଛି ତାହା ମୁଁ ସ୍ପଷ୍ଟ ଭାବରେ ତୁମକୁ ଜଣାଇ ପାରିବି। ତେଣୁକରି ଭାଇ ଦୟାକରିକି ମୋତେ ସପୋର୍ଟ କର। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଭାଇ, ଯଦି ଦୟା ଭାବ ଆସୁଛି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ଏତିକି କହି ଭାଇ ଏଇ ଭିଡ଼ିଓକୁ ବନ୍ଦ କରୁଛି। ନମସ୍କାର, ପୁଣି ଦେଖା ହେବା ଆଗାମୀ ନ୍ୟୁ ଭିଡ଼ିଓରେ।